ତ ମୋ ହାତର ଚାଖଣ୍ଡ ବା ହ୍ୟାଣ୍ଡସ୍ପାନରେ ମାପିଲେ ଏହାର ଦୈର୍ଘ ଚାଖଣ୍ଡେ ହେଉଛି ଆଉ ତୋ କାର୍ଡ଼ ଦୈର୍ଘ ଏକ ଆଉ ଏକ ଦୁଇ ଚାଖଣ୍ଡ ଓ ଏ ଲଫାପା ତାହେଲେ ମୋ କାର୍ଡ଼ ଠାରୁ ଛୋଟ ମିଣ୍ଟୁ ରହ ମୋ ପାଖରେ ବଡ଼ ଲଫାପା ଅଛି ମୁଁ ତୋତେ ଦେଉଛି ଏଇନେ ହଁ ଚିଣ୍ଟୁ ମୋତେ ଲାଗୁଛି ଏଥିରେ କାର୍ଡ଼ ରହିବ କେମିତି ଲାଗୁଛି ତୁ କ'ଣ ଏହି ଲଫାପାର ଆନୁମାନିକ ଦୈର୍ଘ କହିପାରିବୁ ହଁ ମୁଁ ବନେଇଥିବା କାର୍ଡ଼ ଯେତିକି ଲମ୍ବା ଏଇଟା ତ ସେତିକି ଭଳି ଲାଗୁଛି ଏଇଟା ପାଖାପାଖି ଦୁଇ ଚାଖଣ୍ଡ ବା ହ୍ୟାଣ୍ଡସ୍ପାନର ସମାନ ହେବ ଠିକ କହିଲୁ

ଆମେ ସବୁ ଜିନିଷର ଆନୁମାନିକ ଦୈର୍ଘ୍ୟ ଜାଣିପାରିବା ଆମ ଦେହର ଛୋଟ ଅଂଶର ବ୍ୟବହାର କରି ବଡ଼ ଜିନିଷର ଦୈର୍ଘ୍ୟ ବା ଲେନ୍ଥ ଅନୁମାନ ବା ଏଷ୍ଟିମେସନ୍ କରିବା ଶିଖିବା ତୁ ଜାଣିଛ ମେଣ୍ଟୁ ଯେତେବେଳେ ମୁଁ ଛୁଟି ଦିନରେ ଜେଜେବାପାଙ୍କ ଘରକୁ ଯାଇଥିଲି ସେ ମତେ କହିଥିଲେ ଯେ ପୁରୁଣା ଦିନରେ ଲୋକମାନେ ଜିନିଷ ମାପିବା ପାଇଁ ଶରୀରର କେତେକ ଅଙ୍ଗ ବ୍ୟବହାର କରୁଥିଲେ ତାପରେ ଲୋକମାନେ କେବଳ ଏହାର ଅନୁମାନ ବା ଏଷ୍ଟିମେଟ କରି ସବୁ କିଛି ମାପ କରୁଥିଲେ ସେ କେମିତି ସେହି ସମୟରେ ଲୋକମାନେ ସେମାନଙ୍କର ହାତର ଚାଖଣ୍ଡ ବା ହ୍ୟାଣ୍ଡସ୍ପାନ ହାତ କ୍ୟୁବିଟ୍ ଏବଂ ପାଦ ମାପ ଫୁଟ ସ୍ପାନକୁ ମାପର ଏକକ ବା ୟୁନିଟ୍ ମାନି ମାପ କରୁଥିଲେ ମିଣ୍ଟୁ ଏବେ ମଧ୍ୟ କିଛି ଲୋକ ଏହିପରି ମାପ ନେଇ ଦୈର୍ଘ୍ୟ ଅନୁମାନ ବା ଏଷ୍ଟିମେସନ୍ କରନ୍ତି ମୁଁ ମୋ ହାତର ଚାଖଣ୍ଡରେ ମାପ କରି ଏହି ଝରକାର ଦୈର୍ଘ୍ୟ ମାପ କରିପାରିବି କି ହଁ ମିଣ୍ଟୁ ହାତର ବୁଢ଼ା ଆଙ୍ଗୁଠିର ଶେଷରୁ ଛୋଟ ଆଙ୍ଗୁଠିର ଶେଷ ପର୍ଯ୍ୟନ୍ତ ମାପକୁ ଏକ ଚାଖଣ୍ଡ ବା ହ୍ୟାଣ୍ଡସ୍ପ୍ୟାନ୍ ବୋଲି କୁହାଯାଏ ତେଣୁ ତୁ ତୋର ହାତର ଚାଖଣ୍ଡକୁ ମାପର ଏକକ ଭାବରେ ନେଇ ଝରକାର ଦୈର୍ଘ୍ୟ ବା ଲେଙ୍କ ମାପ କରିପାରିବୁ ଏହା ହେଉଛି ଗୋଟିଏ ଚାଖଣ୍ଡର ଦୈର୍ଘ୍ୟ ଏବଂ ବର୍ତ୍ତମାନ ब हात बा लेफ्ट कु, डाहाण हात बा हँड हॅण्डकू स्पर्श एतकी एबे मो मो डाहाण हात बा रट हॅण्डक उठे लेफ्ट हँड हॅडकु स्पर्श करि ए तिनचा खेळा एरकार शेषभागर पहचिवा पर्यंत एही प्रक्रिया पुनरावृत्ति करीबी तेणु एही परी झरकार दर्घ्य मो हातर छ सहित समान शाबास मिंटू वर्तमान मते कह एही टेबल र अनुमानिक दर्घ्य केते एही झरकाठारु एही टेबल र दर्घ्य अधिक लागुची झरकार लाम्बा मो हातर छ चाखंड

3 4 5 एवं 6 यही झरकारा दर्घ्य 6 टिप पेंसिल सहित सामान हां मिंटू हामी एकछोटो वस्तुको मापनको मध्य एकक भावरे नै एक बडा वस्तु र दर्घ्य मापन करी पारिबा बा भाई एइटा तो बहुत मजा लागिला ଆସେ ବର୍ତ୍ତମାନ ଏହି ରବରକୁ ଦୈର୍ଘର ଏକକ କରି ଏହି କାଗଜ ବ୍ୟାଗ୍ର ଦୈର୍ଘ କେତେ ତାହା ମାପିବା ମୋ ବ୍ୟାଗ୍ର ଗୋଟିଏ ମୁଣ୍ଡରେ ରବର ରଖି ଏହି ବ୍ୟାଗ୍ର ଲମ୍ବା ମାପ କରେ ତେଣୁ ମୋର ଗୋଟିଏ ଦୁଇ ତିନି ଚାରି ଏବଂ ପାଞ୍ଚ ଏହି କାଗଜ ବ୍ୟାଗ୍ର दर्घ्य पाचटी रबर सह समान मिन्टु वर्तमान मुतते बाहु र लम्बाकु एकक करी माप करी बाकु सिखाइबी हां ठीक अछि देखे हात र मजि अंगुठिर मुंडरु कोहनी जाय दुराताकु बाहु र दर्घ्य पा एक हात बाक्य्यूबिट को आ जाय ଆମେ ସୋଫାକୁ ଏହିପରି ମାପ କରିପାରିବା କି ହଁ ଦେଖେ ଏହା ହେଉଛି ଗୋଟିଏ ବାହୁ ଦୈର୍ଘ ଏବେ ଦୁଇ ହାତ ତିନି ହାତ ଆଉ ଚାରି ହାତ ତେଣୁ ଏହି ସୋଫାର ଦୈର୍ଘ୍ୟ ଚାରି ହାତ ସହିତ ସମାନ ବା ଭାଇ ତୁମେ ସୋଫାକୁ ମଧ୍ୟ ମାପି ଦେଲ ଚାଲ ମିଟୁ ଖାଇବାକୁ ଯିବା ତାପରେ ମୁଁ ଠିକ ଅଛି ବ୍ୟବହାର କରି ବଡ଼ ଜିନିଷର ଦୈର୍ଘ ବା ଲେନ ଅନୁମାନ ବା ଏଷ୍ଟିମେସନ କରିବାକୁ ଶିଖିଲ ପରବର୍ତ୍ତୀ ଭିଡିଓରେ ଆମେ ଦୈର୍ଘ ଆକଳନ ସହିତ ଜଡ଼ିତ આઉ કીચી એકકો બીસઈરે જાણીબા